ଯେତେବେଳେ ଆମେ ଛୋଟ ଥିଲୁ ଭାବୁ କି କେବେ ବଡ଼ ହବୁ କେବେ ସ୍କୁଲ କଲେଜ ଯିବୁ। ଆଜି ବଡ଼ ହେଲା ବେଳକୁ ଭାବୁଛୁ କି ଆମେ ଛୋଟ ଥିଲୁ ଭଲ ଥିଲୁ ବୋଲିକି। ତ ଏଠି ଗୋଟେ ଜିନିଷ ଜାଣିଲି, ଯେତେ ବଡ଼ ଯେଉଁ ଜିନିଷଟା ଆମକୁ ମିଳୁଛି ନା ତାର ଆମେ ମୂଲ୍ୟ ବୁଝିପାରୁନୁ। ଯେତେବେଳେ ସେଇ ଟାଇମ୍ରେ ସେଇ ମୂଲ୍ୟ ବା ଜିନିଷଟା ଆମର ଦୂରେଇ ଯାଉଛି ସେତେବେଳେ ତାର ମୂଲ୍ୟ ବୁଝିପାରୁଛୁ। ତ ବାସ୍ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆଜିକା ଦୁନିଆରେ କହୁଛନ୍ତି କି ଝିଅ ଲାଇଫ୍ ବହୁତ ଭଲ, କିଏ କହୁଛନ୍ତି ପୁଅ ଲାଇଫ୍ ବହୁତ ଭଲ। ତ ଝିଅମାନେ କୁହନ୍ତି କି ପୁଅ ଲାଇଫ୍ ବହୁତ ଭଲ, ବାହାରେ ବୁଲି ପାରୁଛନ୍ତି। ତ ପୁଅମାନେ କୁହନ୍ତି କି ଝିଅ ଲାଇଫ୍ ବହୁତ ଭଲ, ସେମାନେ ଘରେ ଅଛନ୍ତି, ପୁଅମାନେ ଖଟି ଆଣିକି ଖାଇବାକୁ ଦେଉଛନ୍ତି। ବାସ୍ ଗୋଟେ ଜିନିଷ କହିବାକୁ ଚାହୁଁଛି, ଝିଅ ପୁଅ ଲାଇଫ୍ ସମାନ, କିନ୍ତୁ ଚିନ୍ତାଧାରା ସମସ୍ତଙ୍କର ଅଲଗା ଅଲଗା। ତ ଝିଅ ଯଦି ବାହାରକୁ କାମ କରତା ଯିବ ହେଲେ ତା ସହିତ କେତେ ଲୋକ କ'ଣ ଖରାପ ନଜର ଦେଖୁଛନ୍ତି, କେତେ କ'ଣ କରିବି ଦେଉଛନ୍ତି, ସେଥିପାଇଁ ଝିଅମାନେ ଘରୁ ବାହାରି ପାରୁଛନ୍ତି। ଗୋଟେ ଝିଅ ପଇସା କମେଇବା ନିହାତି ଦରକାର। କ'ଣ ପାଇଁ ନା ପଇସା ଯଦି ଝିଅ ଗୋଟେ ନ କମେଇବ ନା ତାକୁ ଏତେ ଫାଲତୁ ଲୋକ ଭାବନ୍ତି, ସେଇଟା ବଡ଼ ହେଲା ପରେ ଲାଗୁଛି। ତ ମଣିଷର ପ୍ରକୃତି ଏଇକା, ମିଳିଗଲା ପରେ ତାକୁ କନ୍ଦେଇବା, ନ ମିଳିଲେ ତାହା ପାଇଁ କାନ୍ଦିବା, ଏଇଟା ହେଉଛି ମଣିଷର ପ୍ରକୃତି। ଯିଏ ପାଖରେ ଥିଲେ ତାର କେବେ କଦର କରିବନି, ଯିଏ ଦୂରକୁ ପଳେଇଲେ ତା ପାଇଁ ଭାବିବ, ଏଇଟା ହେଉଛି ମଣିଷର ପ୍ରକୃତି। ଆଉ ମଣିଷ ଜନ୍ମ ହିଁ ସେଇଆ, କେତେବେଳେ ଦୁଃଖ କେତେବେଳେ ସୁଖ। ତ ଏଇ ସୁଖ ଦୁଃଖ ଭିତରେ ଗୋଟେ ମଣିଷ ବଞ୍ଚିକି ରୁହେ, ଆଉ ସେଇ ମଣିଷ ହିଁ ଦୁନିଆକୁ ଦିନେ ଆଲୋକ ଦେଖାଏ। ରହିଲି, ଜୟ ଶ୍ରୀ ଜଗନ୍ନାଥ।